ପାଠପଠନ ପାଣି ଯେତେ ଅଛି ଯିଏ ଦେଖିଛନ୍ତି ସେମାନେ ମଜା ନେଇଥିବେ। କିନ୍ତୁ ଆମେ କ'ଣ ଯେତେବେଳେ ବାହାର ହେଲା ସେତେବେଳେ ଆମେ କ'ଣ କେବେ ନିଜେ ଯାଇଥିଲୁ ଯିଏ ଡ୍ରାଇଭର ଥିଲା ସେଠି ସେଠି ସେମିତି ଆମେ ନିଜେ ଥିଲୁ। ସେ ଆମକୁ କହିଲା ଯେ ଠିକ୍ ଅଛି ଆପଣ ଯାଉଛନ୍ତି ଦେଖିଲା କି ଷ୍ଟେସନରେ ଆମକୁ ଯାଉଛି ବାହାର ପଳେ ଦେନ୍ ତାଙ୍କ ଜାଗାକୁ ସେ କହିଲେ ହଁ ଇଞ୍ଜିନିୟର ଆଲାଉ ନେଇକି ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇ ଜଣ ଏଥିରେ ମଝିରେ ସେଠି ଟାଞ୍ଚ ଯେମିତି ଥିଲା ସବୁ ଡେଟା ତାହେଲେ ଭିତରେ ମଝିରେ ବି ଯେମିତି ସୁଡ଼ଙ୍ଗ ଅଛି ଯେଉଁ ବାର ମୁଠା କରି ସେଇଠି ଠିଆ କରିକି ଦେଖା ଦେଖାଉଥିଲା ଦେଖ ଏଠି କ'ଣ କୋଡ଼ିଏଟା ତାହେଲେ ଦେଖାଯାଉଛି ବାହାରେ ଏମିତି କେମିତି ବୁଲି ବୁଲି ଆସୁଛି କିନ୍ତୁ କାହିଁକି ଠିଆ କରିବୁ ରେଡ଼ି କରୁଛି ତାଙ୍କୁ ସେ ଡ୍ରାଇଭର ଟିକେ ରେଡ଼ି ସାର୍ ମୁଁ ଯେତେବେଳେ ଆସିଲେ କୁଛ ନେଇ ହେବ ଆମେ ଆମେ ତ ସେ ଯେମିତି ଦେଖିଲେ ସେଇଭଳିଆ ପାଣି ପଡୁଥିବ ମାନେ କାହାର ଦୃଶ୍ୟ ସେଠି ଅଛି ଗୁମ୍ଫା ଉପରେ ଯାଇକି ଘରା ଗଲେ ଯଦି ଗୁମ୍ଫା ଯେଉଁଟା ଉପରେ ଟ୍ରେନ୍ ଯାଏ ଭଲ ଲାଗେ ସେଟା ଦେଇକି ଆମେ ଗଲୁ ତା'ପରେ ବହୁତ ବର୍ଷ ମୁଁ ଏଠି ନାହିଁ ମାନେ ଜାଣିଥିଲୁ ନା ସେଟା ସେଠି ଥିଲୁ ଦେନ୍ ଆସିଲେ ଆଉ ମୋତେ ଜାମସେଦପୁର ଜାମସେଦପୁରରେ ସେମିତି ହେଲା 2005 ପର୍ଯ୍ୟନ୍ତ 2005 ଏଠି 2005 ଏବେ ଅଛି ଲାଷ୍ଟରେ ସରିଲା ବେଳକୁ ପୁଣି ମୋର ଆକ୍ସିଡେଣ୍ଟ କରିବା ପାଇଁ କିନ୍ତୁ ଆକ୍ସିଡେଣ୍ଟ କରିବାକୁ ଇଚ୍ଛା ହେଲେ ଆଉ କାମ କରିବା ପାଇଁ ଘରେ ରହୁଛନ୍ତି କିନ୍ତୁ ଏମାନେ କାମ କରିବା ପାଇଁ ବାହାରି ଆସୁଛନ୍ତି।